ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଇରବଣିର ଶିକ୍ଷୟିତ୍ରୀ। ଆଜିର ଅନଲାଇନ୍ ଭାଷା କ୍ଲାସକୁ ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭକାମନା ଜଣାଇ ଆଜିର ଶିକ୍ଷାଦାନ କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛି। ତେବେ ପିଲାମାନେ, ପୂର୍ବ ପ୍ରସଙ୍ଗରେ ଥିବା ଆଚାର୍ଯ୍ୟ ହରିହରଙ୍କ ବିଷୟରେ ତ ବହୁତ କିଛି ତଥ୍ୟ ତୁମେ ଜାଣିସାରିଲଣି। ଏବେ ଆସ, ତାଙ୍କ ସନ୍ନ୍ୟାସୀ ଜୀବନ କିପରି ଅତିବାହିତ କରୁଥିଲେ, ସେଇ ସମ୍ବନ୍ଧରେ ଜାଣିବା। ତ ସେଇ ବିଷୟରେ ଜାଣିବା ପାଇଁ ଆମେ ତୁମ ବହିରେ ଥିବା ପରବର୍ତ୍ତୀ ଅନୁଚ୍ଛେଦ ବା ଅନ୍ତିମ ଅନୁଚ୍ଛେଦ ଗୁଡ଼ିକୁ ପଠନ କରିବା। ତେବେ ପିଲାମାନେ, ବହି ବାହାର କର। ତେବେ ପିଲାମାନେ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟଟିକୁ ବାହାର କର, ପୃଷ୍ଠା ସଂଖ୍ୟା 49। ତ ଶେଷ ଅନୁଚ୍ଛେଦଟିକୁ ଦେଖ। ମୁଁ ପଢ଼ୁଛି, ତୁମେମାନେ ବହି ଦେଖ ଏବଂ ମନ ଦେଇକି ଶୁଣ। ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। କେତେକଙ୍କୁ ଟିକିଏ ଅଡ଼ୁଆ ଲାଗିଲା। ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝାଇଦେଲେ, ମୁଁ ଅନୁଭବ କରୁଛି, ମୋ ଭିତରେ ସବୁ ଜାତି ଅଛନ୍ତି। ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? 1971 ଫେବୃଆରୀ 19 ତାରିଖ ଆସିଗଲା। ଦ୍ୱିପ୍ରହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି। ଦେହରେ ଜ୍ୱର ଥାଏ ଡାକ୍ତରମାନେ ଆଶଙ୍କା ମଣିଲେ। ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି। ନିଜେ କିଛି ତୁଣ୍ଡରେ ପ୍ରକାଶ କରିପାରୁ ନଥାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ କେବେ କାହାର ମୁହଁରୁ ଶୁଣାଯାଇଛି। ପୂର୍ବରୁ କେତେଥର ସେ ଏଇଭଳି ଯିବା ଯିବା ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହୋଇଯାଇଛନ୍ତି। ଏଥର ସେ ମଧ୍ୟ ଭଲ ହୋଇଯାଇପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ସକାଳ 6ଟା 50 ମିନିଟ୍। ଏକାଦଶୀ ତିଥି ଆରମ୍ଭ। ନିଃଶ୍ୱାସ ବନ୍ଦ ହୋଇଗଲା। ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ଲେଖା ମାରି ନୀରବରେ ଠିଆ ହୋଇ ରହିଲେ। ଗୋଟିଏ ଯୁଗ ଶେଷ ହୋଇଗଲା। ସନ୍ନ୍ୟାସୀ ବୋଇଲେ ବୁଝାଏ କ'ଣ? ସଂସାରର ସମସ୍ତ ମାୟାମୋହ ତୁଟାଇ ଯେଉଁ ଲୋକ ଭଗବତ୍ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ତ ସନ୍ନ୍ୟାସୀ କୁହାଯିବ। ହରିହର ତ ସେଇ ସଂଜ୍ଞା ଭିତରେ ପଡ଼ି ଯାଉଛନ୍ତି। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖୁଥାନ୍ତା ଯେ ତାଙ୍କର ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। ବାକି ଯେଉଁ ଖଣ୍ଡେ ଦି'ଖଣ୍ଡ ଛୋଟ ଧୋତି ଚଦର ରହିଥିଲା, ତାକୁ ଭୂଦାନ ଅଫିସରେ ସଜାଇ ରଖାଯାଇଛି। ଦୁଃସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ୍ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଏବେ ପିଲାମାନେ, ଆସ, ଅନୁଚ୍ଛେଦଟିର ଅର୍ଥ ଜାଣିବା। ଆଚାର୍ଯ୍ୟ ହରିହର ବାସ୍ତବରେ ଜଣେ ସନ୍ନ୍ୟାସୀ ଥିଲେ। କିଏ ସନ୍ନ୍ୟାସୀ ଥିଲେ ପିଲାମାନେ? ଆଚାର୍ଯ୍ୟ ହରିହର। ତ ସଂସାରରେ ସମସ୍ତ ମୋହବନ୍ଧନକୁ ତୁଟାଇ ଯେଉଁ ଲୋକ ପର ଉପକାରରେ ଆଜୀବନ ବ୍ରତୀ ହୁଏ, ସେଇ ହିଁ ହେଉଛି ପ୍ରକୃତ ଅର୍ଥରେ ସନ୍ନ୍ୟାସୀ। ତ ଆଚାର୍ଯ୍ୟ ହରିହର ବ୍ରାହ୍ମଣ ହୋଇ ମଧ୍ୟ ସଂକୀର୍ଣ୍ଣ ଜାତି ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏପରିକି ମୃତ୍ୟୁର ଅଳ୍ପ ଦିନ ପୂର୍ବରୁ ପଇତା ପିନ୍ଧା ଛାଡ଼ି ଦେଇଥିଲେ। ସମଗ୍ର ମାନବ ସମାଜକୁ ସେ ଗୋଟିଏ ଜାତି ଭାବେ ବାଛି ନେଇଥିଲେ। ତ ଧନ ପାଇଁ ତାଙ୍କ ମନରେ ସାମାନ୍ୟ ଆସକ୍ତି ନଥିଲା। 1971 ମସିହା ଫେବୃଆରୀ ମାସ 19 ତାରିଖ ଏକାଦଶୀ ତିଥିରେ ଏହି ମହାନ ବ୍ୟକ୍ତିଙ୍କର ମହାପ୍ରୟାଣ ହୋଇଥିଲା। ତ ମହାପ୍ରୟାଣର ଅର୍ଥ ପିଲାମାନେ, ସିଏ ମୃତ୍ୟୁବରଣ କରିଥିଲେ। ତ ଦୁଃସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତ ଏହିଭଳି ମହାନ ଗୁଣର ଭୂଷିତ ବ୍ୟକ୍ତିମାନଙ୍କୁ ହିଁ ସନ୍ନ୍ୟାସୀ କୁହାଯାଏ। ତେବେ ପିଲାମାନେ ଏହାର ଅର୍ଥ ତ ବୁଝିଲ, ଏବେ ଆସ କଠିନ ଶବ୍ଦ ଜାଣିବା। କଠିନ ଶବ୍ଦର ଅର୍ଥ ଆଶଙ୍କା। ଆଶଙ୍କା କହିଲ ପିଲାମାନେ ଭୟ। ମୁହୂର୍ତ୍ତ ବ୍ୟୟ। ମୁହୂର୍ତ୍ତ ବ୍ୟୟର ଅର୍ଥ ସମୟ ବିତାଇବା ବା ସମୟ କଟାଇବା ଅର୍ଥକୁ ବୁଝାଯାଏ। ତ ନିଶ୍ଚିତ, ନିଶ୍ଚିତ କହିଲେ ଜାଣିବା। ତ ପିଲାମାନେ, ଏହି ଅନୁଚ୍ଛେଦରେ ଥିବା କଠିନ ଶବ୍ଦର ଅର୍ଥ ଜାଣିଲ, ଅନୁଚ୍ଛେଦଟିକୁ ବୁଝିଲ। ଏବେ ଆସ ତୁମ ପାଇଁ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, ସନ୍ନ୍ୟାସୀ କହିଲେ ତୁମେ କ'ଣ ବୁଝ? 2 ନମ୍ବର ପ୍ରଶ୍ନ, ହରିହର କାହିଁକି ପଇତା ଛାଡ଼ି ଦେଇଥିଲେ? ତ 3 ନମ୍ବର ପ୍ରଶ୍ନରେ ପିଲାମାନେ ବିପରୀତ ଶବ୍ଦ ଲେଖ। ତିରୋଧାନ, ସତ୍ୟ। ତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ନିଜ ନିଜ ଖାତାରେ ଲେଖିବ ଏବଂ ତୁମ ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଦେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।